ବର୍ତ୍ତମାନ ସମୟରେ ଦେଖନ୍ତୁ, +2 ବୋର୍ଡ଼ ଏକ୍ଜାମକୁ ନେଇକି ବଡ଼ ଅପଡ଼େଟ୍। ତ ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି, ରେଜଲ୍ଟ କେବେ ପ୍ରକାଶ ପାଇବ ଏ ନେଇ ମଧ୍ୟ ଅପଡ଼େଟ୍ ଦିଆଯାଇଛି। ତ ଚାଲନ୍ତୁ ଜାଣିବା କି ପରୀକ୍ଷା ସରିବାର କେତେ ଦିନ ଭିତରେ ରେଜଲ୍ଟ ବାହାରିବ। ତ ଏ ନେଇ ଏକ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ଟି କ'ଣ ରହିଛି ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତେବେ କୁହାଯାଇଛି କି ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ 15ରୁ 26 ତାରିଖ ମଧ୍ୟରେ ଖାତା ଦେଖା ଚାଲିବ। ତେବେ ମୂଲ୍ୟାଙ୍କନର 10 ଦିନ ପୂର୍ବରୁ ପରୀକ୍ଷା ଖାତାକୁ କୋଡ଼ିଂ କରାଯିବ। ଆସନ୍ତା 27 ତାରିଖରେ ବିଜ୍ଞାନ ଓ 27 ତାରିଖରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ସରିବ। ଏହାପରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ଦେଖା ହେବ। କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟରେ ଖାତା ଦେଖା ବହୁ ବିଳମ୍ବ ହେଉଥିବାରୁ ଚଳିତ ଥର ଏହାକୁ ଅନଲାଇନ୍ ମୂଲ୍ୟାଙ୍କନ କରିବାକୁ ପଦକ୍ଷେପ ନିଆଯାଇଛି। ତେବେ ଚଳିତ ଥର 63ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିବା ବେଳେ 77ଟି ଅଫଲାଇନ୍ ଓ 57ଟି କୋଡ଼ିଂ ସେଣ୍ଟର କରାଯାଇଛି। ତେବେ ମୂଲ୍ୟାଙ୍କନ କେନ୍ଦ୍ରକୁ ହେଉଥିବା ଦୂରତାକୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲାରେ ମୂଲ୍ୟାଙ୍କନ କେନ୍ଦ୍ର ଖୋଲାଯାଇଛି। ଦେବଗଡ଼ ପରି ଜିଲ୍ଲାରେ ପ୍ରଥମ ଥର ପାଇଁ ମୂଲ୍ୟାଙ୍କନ କେନ୍ଦ୍ର ଖୋଲିବ। ସେହିପରି ପୂର୍ବରୁ କଲେଜଗୁଡ଼ିକ ପ୍ରାକ୍ଟିକାଲ ମାର୍କ ମାନୁଆଲ ଭାବେ ଦେଉଥିଲେ, ମାତ୍ର ଚଳିତ ବର୍ଷ କଲେଜମାନେ ଏହାକୁ ଅନଲାଇନରେ ଦାଖଲ କରିଥିବାରୁ ଅତିରିକ୍ତ ସମୟ ଅପଚୟ ହେବ ନାହିଁ। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ପରୀକ୍ଷାଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଚଳିତ ଥର ମୋଟ 1276ଟି ପରୀକ୍ଷା କେନ୍ଦ୍ରରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ବର୍ଗର ପ୍ରାୟ 3,93,000 ପିଲା ପରୀକ୍ଷା ଦେଇଛନ୍ତି।